ଆଜ୍ଞା ନମସ୍କାର, ମୁଁ ଆଶିଷ କୁମାର ଦାସ ଆପଣଙ୍କ ସେବାରେ। ବୃତ୍ତିରେ ମୁଁ ଜଣେ ଶିକ୍ଷକ। କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇଲା ମୋର କାମ। ତାରି ଭିତରେ ମୁଁ ସମାଜ ସେବା ରଖି ଓଡ଼ିଶା ସମେତ 28ଟା ରାଜ୍ୟ ଏବଂ ଭାରତର ଇକୋନୋମିଟା ଗ୍ରୋ କରିବି ବୋଲି ଚାହୁଁଛି। ଆପଣ ଜାଣିଛନ୍ତି ମୁଁ ଜଣେ ଶିକ୍ଷକ। ଯେତେବେଳେ ଶିକ୍ଷା ଡିପାର୍ଟମେଣ୍ଟ ସୁନା ହେଇଯିବ, ଅଲଗା ଡିପାର୍ଟମେଣ୍ଟ ଆପେ ଆପେ ସୁନା ହେଇଯିବ। ଏଠାରେ ପ୍ରଶ୍ନ ଉଠୁଛି ଶିକ୍ଷା ବିଭାଗ କେମିତି ସୁନା ହେବ? ସବୁ ପିଲା ଯଦି ସବୁଦିନେ ସ୍ମାର୍ଟ କ୍ଲାସ୍ ପାଇବେ ସେମାନେ ସବୁବେଳେ ସକ୍ସେସ୍ ହେଇଯିବେ, ସେ ଯେଉଁ ୟୁନିଟ୍ ହେଉ ନା କାହିଁକି। ଆପଣ ତ ଜାଣିଛନ୍ତି ମୁଁ ଜଣେ ଶିକ୍ଷକ। ଯେତେବେଳେ ମୁଁ ଭାବେ ମୁଁ ଜଣେ ଶିକ୍ଷକ, ଯେତେବେଳେ ମୁଁ କୁହେ ଯେ ମୁଁ ଜଣେ ଶିକ୍ଷକ, ସେତେବେଳେ ମୋତେ ଆନନ୍ଦ ଲାଗେ ଏବଂ ମୋର ଦାୟିତ୍ୱ ବଢ଼ିଯାଏ। ମୁଁ ଚେଷ୍ଟା କରୁଛି ଏଇ ପ୍ଲାଟଫର୍ମରେ ରହିକି 7:30ରୁ 8:30 ଯଦି ମୁଁ ଏଠି ପ୍ରଶ୍ନ ଉଠୁଛି, ଆଶିଷ ଯାହା କହୁଛ ସତ ତ? ହଁ ଆଜ୍ଞା। ରାଜକୋଷ ଫୁଲ କରିବ ଗଛଲତା, ରାଜକୋଷ ଫୁଲ କରିବ ପଶୁପକ୍ଷୀ, ରାଜକୋଷ ଫୁଲ କରିବ ମାଛମାନେ। ଚେଷ୍ଟା କରୁଛି ଆପଣ ମୋତେ ଠିକ୍ ବୁଝିପାରୁଥିବେ। ଆପଣ ତ ଜାଣିଛନ୍ତି ଗଛଲତା ପ୍ରଡକ୍ସନ ବଢ଼େଇ ଦେବ। ପଶୁପକ୍ଷୀ ଯେଉଁମାନେ କି ପଶୁ ବୋଇଲେ ଗୋମାତା, ସେ ମଧ୍ୟ ଆମକୁ କ୍ଷୀର ଦେଇପାରିବେ ଏବଂ ଗୋବର ଦେଇପାରିବେ, ଯାହାର ପ୍ରତିବଦଳରେ ଆମେ ଇଲେକ୍ଟ୍ରିସିଟି ପାଇପାରିବା ଏବଂ ଇନ୍ଧନ ଗ୍ୟାସ୍ ପାଇପାରିବା। ଆଶିଷ ସାର୍ ଯାହା ଉପରେ ନାହିଁ ତା ଉପରେ ପଜିଟିଭ୍ କହି ଚାଲିବେ। ଆମର ପ୍ରଥମ ଭିଡ଼ିଓ ଥିଲା ରବିବାର, ଯେତେବେଳେ ଆମର ବଜେଟ୍ ଚାଲିଥିଲା। ଆଜି ହେଉଛି ଦ୍ୱିତୀୟ ଭିଡ଼ିଓ। ଏଇ ଦୁଇ ଭିଡ଼ିଓ ମଧ୍ୟରେ ଯଦି ମୋତେ ସୁଯୋଗ ଦିଆଯାଏ ଏବଂ ଏଇ ଦୁଇ ଭିଡ଼ିଓ ମଧ୍ୟରେ ମୋତେ ଯଦି 7:30ରୁ 8:30 26-27 ଭିତରେ ୱାର୍ଲଡର ଇକୋନୋମିଟା ଗ୍ରୋ କରିବ। ମୁଁ ହେଉଛି ଗୋଟେ ଟ୍ରେନର, ଯିଏ ଦେଖିପାରୁଛି, ଶୁଣିପାରୁଛି, କହିପାରୁଛି, ଭାବିପାରୁଛି। ପାଗଳ ହେଇନଥିବ, ସିଏ ହେଇଯିବ ନମ୍ବର 1 ଟ୍ରେନର ଆଶିଷ ସାର୍। ଆମ ପାଖରେ ସବୁ ଅଛି, ଆମେ ସବୁ ଭୁଲି ଯାଇଛି। ମଣିଷ ମିଲେନିଆରୀ ଜନ୍ମ ହେଇଥାଏ, ମାତ୍ର ଛୋଟ ଛୋଟ ଭୁଲ ଯୋଗୁଁ ସେ ମାଇନସ୍ ମିଲେନିଆରୀ ହେଇଯାଏ ସ୍ଥଳ ବିଶେଷରେ ଏବଂ ସମୟ ଚକ୍ରରେ। ଆଶା କରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି। ମୁଁ ଚେଷ୍ଟା କରୁଛି ଶିକ୍ଷା ବିଭାଗଟାକୁ ସୁନା କରିବି। ଏଠାରେ ପ୍ରଶ୍ନ ଉଠୁଛି ଶିକ୍ଷା ବିଭାଗଟା କେମିତି ସୁନା ହେବ? ଜଣେ ଯଦି ସକାଳେ ସନ୍ଧ୍ୟାରେ ମନେ ରଖିବାକୁ ଚେଷ୍ଟା କରିବ ବା ଘୋଷିବ ଏବଂ ଦିନ ସାରା କିଛି ପାଠ ପଢ଼ିବ, ଯେତେବେଳେ ଏନର୍ଜି ସୂର୍ଯ୍ୟ ଆକାଶରେ ଥିବେ, ଏମିତିର ସମୟ ଆସିବ, ସେ ହେଇଯିବ ନମ୍ବର 1। ଆଶା କରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି। ରଖୁଛି ଆଜ୍ଞା, ନମସ୍କାର।